କାକୋରି କାଣ୍ଡର ଅଭିଯୁକ୍ତ ଭାବରେ ରୋଶନ ସିଂହକୁ ଅଦାଲତ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ଅନ୍ୟ ସଂଗ୍ରାମୀଙ୍କ ଭଳି ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେବାକୁ ନିଜକୁ ଗୌରବାନ୍ୱିତ ମନେ କରିଥିଲେ ସ୍ୱାଧୀନତାର ଆନ୍ଦୋଳନର ଏହି ଅଗ୍ରଣୀ ସୈନିକ। ମୃତ୍ୟୁଦଣ୍ଡ ନେଇ ଆଦୌ ବ୍ୟଥିତ ନଥିଲେ ସେ। ହେଲେ ଫାଶୀ ପରେ ତାଙ୍କର ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା। ରୋଶନ ସିଂହଙ୍କର ବିବାହ ଯୋଗ୍ୟ କନ୍ୟାଟିଏ ଥିଲା। କନ୍ୟାର ବିବାହ ପାଇଁ ପାତ୍ର ଖୋଜା ଚାଲିଥାଏ। ପରିବାରର ମୁଖିଆ ରୋଶନ ସିଂହଙ୍କ ଅବର୍ତ୍ତମାନରେ ବହୁ କଷ୍ଟରେ କନ୍ୟାର ବିବାହ ସ୍ଥିର ହୋଇଥାଏ। କନ୍ୟାର ବିବାହ ସ୍ଥିର ହୋଇଥିବା ଜାଣିବା ପରେ ସେଠାକାର ଦରୋଗା ବରପିତାଙ୍କ ନିକଟକୁ ଯାଇ ଧମକ ଦେଇ କହିଥିଲେ, ଜଣେ କ୍ରାନ୍ତିକାରୀ ରାଜଦ୍ରୋହ ଅପରାଧରେ ଫାଶୀ ପାଇଥିବା ବ୍ୟକ୍ତିଙ୍କ କନ୍ୟାକୁ ବିବାହ କରିବା ରାଜଦ୍ରୋହ ସଦୃଶ ଅପରାଧରେ ଗଣା ହେବ। ଏ ନିମନ୍ତେ ତୁମକୁ କଠୋର ସଜା ଦିଆଯାଇପାରେ। ବରପିତା କିନ୍ତୁ ଏହି ଧମକରେ ଡରିନଥିଲେ। ଓଲଟା ଦରୋଗାକୁ ଉତ୍ତର ଦେଇଥିଲେ, ଜଣେ ସଂଗ୍ରାମୀ ଦେଶଭକ୍ତ ଯିଏ ଜନ୍ମଭୂମି ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେଭଳି ବ୍ୟକ୍ତିଙ୍କ କନ୍ୟାକୁ ବଧୁ ଭାବରେ ଗ୍ରହଣ କରିବା ମୋର ପରମ ସୌଭାଗ୍ୟର ବିଷୟ। ବରପିତାଙ୍କ ଦୃଢ଼ତା ଦେଖି ଦରୋଗା ଯେକୌଣସି ପ୍ରକାରରେ ହେଉ ଏହି ବିବାହ କରାଇ ନଦେବା ଚେଷ୍ଟାରେ ରହିଲେ। ସେ ସମୟରେ ଏହି ପତ୍ରିକାର ସମ୍ପାଦକ ଏ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏହା ଜାଣିବା ପରେ ସେହି ଦରୋଗା ନିକଟରେ ପହଞ୍ଚି କହିଥିଲେ, ତୁମେ ଜଣେ ମଣିଷ ହୋଇ ଏଭଳି ଅମାନବୀୟ କାର୍ଯ୍ୟ କରୁଛ କିପରି? ଭାରତୀୟ ହୋଇ ମଧ୍ୟ ଇଂରେଜ ସରକାରଙ୍କ ଗୋଲାମ ଭାବରେ ତାଙ୍କର ପଦଲେହନ କରୁଛ। ଏଭଳି ଅନୁଚିତ ଘୃଣିତ କାମ କରି ଏଥିରେ ନିଜକୁ ଗୌରବାନ୍ୱିତ ମନେ କରିପାର, ତୁମର ଗୋରା ପ୍ରଭୁଙ୍କ ଠାରୁ ସାବାସୀ ପାଇପାର। ହେଲେ ମନେରଖ, ଏହାଦ୍ୱାରା ତୁମେ ନିଜ ଜୀବନକୁ କଣ୍ଟକିତ କରିଦେବ। ଏଭଳି କଣ୍ଟକାକିନ କରୁଛ ଯେ ଯଦି ସେହି କଣ୍ଟାକୁ ଏବେଠାରୁ କାଢ଼ିବା ଆରମ୍ଭ କର, ତେବେ ତୁମ ଜୀବନର ଅନ୍ତକାଳ ପର୍ଯ୍ୟନ୍ତ ସମସ୍ତ କଣ୍ଟା କାଢ଼ିପାରିବ ନାହିଁ। ଯଦି କାହାକୁ କିଛି ଦେଇପାରିବ ନାହିଁ, ତେବେ ନେବାର ପ୍ରୟାସ କରୁଛ କାହିଁକି? ସମ୍ପର୍କ ଯୋଡ଼ିପାରିବନି ଯଦି ଭାଙ୍ଗି ଦେବାର ପ୍ରୟାସ କରୁଛନ୍ତି କାହିଁକି? ଜଣେ ଭାରତୀୟ ଭାବରେ ଏଭଳି ଅପପ୍ରୟାସରୁ ଅନ୍ତତଃ କ୍ଷାନ୍ତ ହେବା ଉଚିତ। ସମ୍ପାଦକଙ୍କ ଏହି ଅପ୍ରିୟ ସତ୍ୟ କଥାରେ ଦରୋଗାଙ୍କ ଆଖି ଖୋଲି ଯାଇଥିଲା। କନ୍ୟାର ମାଆଙ୍କ ନିକଟକୁ ଯାଇ ନିଜ ଆଚରଣ ନିମନ୍ତେ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ବିବାହର ସମ୍ପୂର୍ଣ୍ଣ ଖର୍ଚ୍ଚ ନିଜେ ବହନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବିବାହର ଆୟୋଜନ ହୋଇଥିଲା। କନ୍ୟାଦାନ ପ୍ରସଙ୍ଗ ଉଠିବାରୁ ସମ୍ପାଦକ ନିଜେ କନ୍ୟାଦାନ କରିବାକୁ ସିଦ୍ଧାନ୍ତ ନେଇ କହିଥିଲେ, ରୋଶନ ସିଂହ ଆଜି ଆମ ଗହଣରେ ନାହାନ୍ତି ସତ, ହେଲେ ମୁଁ କନ୍ୟାର ପିତା ଭାବରେ କନ୍ୟାଦାନ କରିବି। ସିଓ ଦେଶପ୍ରେମର ବଳିଷ୍ଠ ନିଦର୍ଶନ ଦେଖାଇଥିବା ସେହି ସମ୍ପାଦକ ଜଣକ ଥିଲେ ମହାନ ସ୍ୱତନ୍ତ୍ରତା ସେନାନୀ ଗଣେଶ ଶଙ୍କର ବିଦ୍ୟାର୍ଥୀ।